ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ଆମର ଲୋକପ୍ରିୟ ବିଧାୟକ ଆମର ଶ୍ରଦ୍ଧେୟ ନେତା ବିଷ୍ଣୁ ଭାଇଙ୍କର ଆଜି ଦେହାନ୍ତ ପରେ ତାଙ୍କର ଆଜି ଦ୍ୱାଦଶ ଆଜିର ଏଇ ସ୍ମୃତି ସଭାରେ ତାଙ୍କୁ ଭଲ ପାଉଥିବା ଯେଉଁମାନେ ବନ୍ଧୁମାନେ ଏଠି ଅଛନ୍ତି ଏଇ ସ୍ମୃତି ସଭାରେ ଆମର ଗୋଟେ ସୁସଂଯୋଗ ହେଲା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ନାଡ୍ଡାଜୀ ଓଡ଼ିଶା ଗସ୍ତରେ ଥିଲେ ସିଏ ନିଜେ ଇଚ୍ଛା ପ୍ରକାଶ କଲେ କାରଣ କିଛିଦିନ ପୂର୍ବରୁ ବିଷ୍ଣୁ ଭାଇ ଦିଲ୍ଲୀ ଗସ୍ତ ବେଳେ ନାଡ୍ଡାଜୀଙ୍କୁ ବ୍ୟକ୍ତିଗତ ଭାବେ ଭେଟିକି ଆସିଥିଲେ ତେଣୁ ବ୍ୟକ୍ତିଗତ ଭାବେ ନାଡ୍ଡାଜୀଙ୍କ ସାଙ୍ଗେ ତାଙ୍କ ଗୋଟେ ପରିଚୟ ଏବେ ଏବେ ହୋଇଥିବାରୁ ନାଡ୍ଡାଜୀ ଆଗ୍ରହ ପ୍ରକାଶ କଲେ ଆଜିର ଇଏ ସ୍ମୃତି ସଭାରେ ଆସିକି ନିଜେ ପରିବାରକୁ ଭେଟିକି ବିଷ୍ଣୁ ଭାଇଙ୍କର ବଡ଼ ପରିବାରକୁ ଭେଟିକି ସମବେଦନା ଜଣାଇବା ପାଇଁ ମୁଁ ଆମ ସମସ୍ତଙ୍କ ତରଫରୁ ଆଜିର ଏ ସ୍ମୃତି ସଭାରେ ନାଡ୍ଡାଜୀଙ୍କର ଉପସ୍ଥିତି ପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି ଏଠି ସମସ୍ତେ ଯେଉଁମାନେ ଆମେ ବିଷ୍ଣୁ ଭାଇଙ୍କୁ ଭଲ ପାଇବାର ମଣ୍ଡଳୀ ଅଛି ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମରେ ବିନମ୍ର ଶ୍ରଦ୍ଧାଞ୍ଜଳି ଆମେ ସମସ୍ତେ ମିଶିକି ବିଷ୍ଣୁ ଭାଇଙ୍କ ପାଇଁ ଜଣାଉ ଯାହାଦ୍ୱାରା ବିଷ୍ଣୁ ଭାଇଙ୍କର ଆତ୍ମା ମହାପ୍ରଭୁଙ୍କ ପାଖରେ ପହଞ୍ଚୁ ଯେମିତି ଏଇଠି ମନମୋହନ ଭାଇ ଉଲ୍ଲେଖ କଲେ 2000 ମସିହାରେ ଯେତେବେଳେ ବିଷ୍ଣୁ ଭାଇ ବିଧାନସଭାକୁ ପ୍ରଥମ ଥର କରିକି ନିର୍ବାଚିତ ହୋଇକି ଗଲେ ବିଷ୍ଣୁ ଭାଇ ଆଉ ମୁଁ ଆଉ ଆଜିର କଳାହାଣ୍ଡି MP ବସନ୍ତ ଭାଇ ଆମେ ଗୋଟିଏ ବେଞ୍ଚରେ ବସୁଥିଲୁ ବିଷ୍ଣୁ ଭାଇ ନିଜ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ନିଜର ପରିବାର ନିଜର କ୍ୟାରିୟରକୁ ପଛରେ ପକାଇକି ସାମାଜିକ କାମରେ ଯୋଗ ଦେଲେ ଏ ଅଞ୍ଚଳରେ ଗୋଟିଏ ବିଚାରଧାରାକୁ ଗୋଟିଏ ନେତୃତ୍ୱକୁ ସ୍ଥାପିତ କରିବାରେ ବିଷ୍ଣୁ ଭାଇ କେବଳ ଜଣେ ବ୍ୟକ୍ତି ନଥିଲେ ଗୋଟିଏ ଦଳର ନେତା ନଥିଲେ ଗୋଟିଏ ଅନୁଷ୍ଠାନ ଥିଲେ ଆଜି ବିଷ୍ଣୁ ଭାଇଙ୍କର ଉପରାନ୍ତେ ତାଙ୍କର ଯେଉଁ ଅନୁପସ୍ଥିତି ଆମ ସମସ୍ତଙ୍କୁ କଷ୍ଟ ଦେଉଛି ସମ୍ବେଦନଶୀଳ ବ୍ୟକ୍ତିତ୍ୱ ଗରିବଙ୍କ ପାଇଁ ଲୋକଙ୍କ ପାଇଁ ସଦାବେଳେ ଭାବୁଥିବା ଲୋକ ହେଲେ ବିଷ୍ଣୁ ଭାଇ କେବଳ ଆଜି ଆମ ରାଜନୈତିକ ଜୀବନରେ ଏତେ ଜଞ୍ଜାଳ ଭିତରେ ଲୋକ ପେଶୀ ହୋଇଯାଏ ଲୋକଙ୍କ ସମସ୍ୟା ବୁଝୁ ବିଷ୍ଣୁ ଭାଇଙ୍କୁ ଏଇପାଇଁ ମୁଁ ସମ୍ବେଦନଶୀଳ କହିଲି ଯେ ଓଡ଼ିଶା ବିଧାନସଭାରେ ସିଏ ତାଙ୍କ କବିତା ମାଧ୍ୟମରେ ଓଡ଼ିଶାର ସାହିତ୍ୟିକମାନଙ୍କ ଭିତରେ ତାଙ୍କର ଲେଖା ମାଧ୍ୟମରେ ବିଷ୍ଣୁ ଭାଇ ଏ ନିଦା ରାଜନୈତିକ ଜୀବନ ଭିତରେ ବି ଗୋଟିଏ ସୃଜନଶୀଳ ବ୍ୟକ୍ତିତ୍ୱ ଭାବେ ନିଜକୁ ସ୍ଥାପିତ କରିପାରିଥିଲେ ମୁଁ ଆଜି ଅବସରରେ ଏତିକି କହିବି ଯେ ଚାନ୍ଦବାଲି ଧାମନଗର ଭଦ୍ରକ ଅବିଭକ୍ତ ବାଲେଶ୍ୱର ଜିଲ୍ଲା କିମ୍ବା ଓଡ଼ିଶା କିମ୍ବା ସମଗ୍ର ଦେଶର ଜଣେ ଆଜି ଉଜ୍ଜ୍ୱଳ ଦୀପ ଲିଭିଗଲା ତାଙ୍କ ନେତୃତ୍ୱ ତାଙ୍କ ପ୍ରେରଣା ଆମ ସମସ୍ତଙ୍କୁ ଲମ୍ବା ସମୟ ପ୍ରେରିତ କରୁ ଏ ଅଞ୍ଚଳର ବିକାଶ ନିରନ୍ତର ହେଉ ଏଇଟା ତାଙ୍କର ଜନ୍ମଭୂମି କର୍ମଭୂମି ତାଙ୍କର ପୁରା ଅଞ୍ଚଳ ଥିଲା ଆଜିର ଅବସରରେ ମୁଁ ତାଙ୍କ ପରିବାରକୁ ତାଙ୍କର ବଡ଼ ପରିବାରକୁ ମୁଁ ସମବେଦନା ପୁନର୍ବାର ଜଣାଉଛି ମୁଁ ପ୍ରଭୁଙ୍କ ପାଖରେ ଆଶା ରଖୁଛି ନିଶ୍ଚିତ ଭାବେ ପ୍ରଭୁ ତାଙ୍କୁ ନିଜ ପାଖକୁ ନେବେ ଓମ୍ ଶାନ୍ତି।